ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ସାଙ୍ଗମାନେ, ଆଜିର ସବୁଠୁ ବଡ଼ ହଟ୍ ନ୍ୟୁଜ୍ ହେଉଛି, ଭୁବନେଶ୍ୱରରେ ବନ୍ଦ ହେଲା କିଶୋର ଭାଇନାଙ୍କ ମଟନ ଦୋକାନ। ଆଜ୍ଞା ହଁ, ଭୁବନେଶ୍ୱରରେ ଯେଉଁ ଜାଗାରେ କିଶୋର ଭାଇନାଙ୍କ ମଟନ ମିଳୁଥିଲା, ତାହା ଏବେଠୁ ଆଉ ମିଳିବନି। ସେ ଜାଗାକୁ ପ୍ରଶାସନ ଭାଙ୍ଗି ଦେଇଛି ଏବଂ ଭାଙ୍ଗିବାର କାରଣ ହେଉଛି, କିଶୋର ଭାଇନାଙ୍କର ସରକାରୀ ରେଜିଷ୍ଟ୍ରେସନ ନଥିଲା, ତା ସହିତ ଫୁଡ୍ ଲାଇସେନ୍ସ ମଧ୍ୟ ନଥିଲା ଏବଂ ଖାଇବାରେ ସେ ଖରାପ ସସ୍ ଏବଂ ରଙ୍ଗ ବ୍ୟବହାର କରୁଥିଲେ। ଏସବୁ କାରଣ ଦର୍ଶାଇ ବିଏମ୍ସି ତାଙ୍କୁ ନୋଟିସ୍ କରିଥିଲା ଏବଂ ଆଜି ବିଏମ୍ସି ତାଙ୍କର ହୋଟେଲଟିକୁ ଭାଙ୍ଗି ଦେଇଛି। ତେବେ ବିଏମ୍ସି ହୋଟେଲ ଭାଙ୍ଗିବା ପରେ କିଶୋର ଭାଇନାଙ୍କ ମଟନ ସେଇ ଜାଗାରେ ଆଉ ମିଳିବନି, ଯାହା ପାଖାପାଖି ବହୁ ଖାଦ୍ୟପ୍ରେମୀଙ୍କୁ ନିରାଶ କରିଛି। ତେବେ ଆଜି ମଧ୍ୟ ଅନେକ ଗ୍ରାହକ କିଶୋର ଭାଇନାଙ୍କ ମଟନ ଦୋକାନକୁ ଆସି ମଟନ ନ ଖାଇ ଫେରିଯାଇଛନ୍ତି। ତେବେ ସାଙ୍ଗମାନେ, ଏଇ ଭିତରେ କେତେ ଗୁଡ଼ିଏ କଥା ସାମ୍ନାକୁ ଆସୁଛି। ଯଦି କିଶୋର ଭାଇନାଙ୍କର ଫୁଡ୍ ଲାଇସେନ୍ସ ନଥିଲା, ତାହେଲେ ଏତେ ଦିନ ଧରି ଏତେ ବଡ଼ ଜାଗାରେ ସେ କେମିତି ସମସ୍ତଙ୍କୁ ଖାଦ୍ୟ ପରସୁଥିଲେ? ଆଉ ବିଏମ୍ସିର କର୍ମକର୍ତ୍ତା ଏସବୁ ଜାଣି ମଧ୍ୟ କେମିତି ଚୁପ୍ ରହୁଥିଲେ? ବିଭିନ୍ନ ସମୟରେ ବଡ଼ ବଡ଼ ବାବୁମାନେ ମଧ୍ୟ କିଶୋର ଭାଇନାଙ୍କ ମଟନ ଦୋକାନରେ ଭିଡ଼ ଲଗେଇ ମଟନ ଖାଆନ୍ତି। ତେବେ ଆଉ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସୁଛି। ଯଦି ଖରାପ ସସ୍ ଓ ରଙ୍ଗ ଯୋଗୁଁ ତାଙ୍କୁ ତାଗିଦ କରାଗଲା, ତେବେ ସମୟ କ'ଣ ପାଇଁ ଦିଆଗଲାନି ଏବଂ କ'ଣ ପାଇଁ ତାଙ୍କ ଦୋକାନକୁ ଭାଙ୍ଗି ଦିଆଗଲା? ତେବେ ଯଦି ସରକାରୀ ଜାଗାରେ ସେ ଦୋକାନ କରିଥିଲେ, ତେବେ ଏତେ ବର୍ଷ ଧରି ନିର୍ଦ୍ୱନ୍ଦ୍ୱରେ କିପରି ଭାବରେ ସେ ବ୍ୟବସାୟ ଚଳାଉଥିଲେ? ତେବେ ଆଉ ଗୋଟିଏ କଥା ସାମ୍ନାକୁ ଆସୁଛି। କିଶୋର ଭାଇନା ମଟନ ପ୍ରସିଦ୍ଧ ହେବାରେ ଲାଗିଥିଲା। ବିଭିନ୍ନ ସମୟରେ ସୋସିଆଲ ମିଡିଆରେ ୟୁଟ୍ୟୁବର ମାନଙ୍କ ଦ୍ୱାରା ଅନେକ ଗ୍ରହଣୀୟ ହୋଇଥିଲା ଏବଂ ବିଭିନ୍ନ ସ୍ଥାନରୁ ଲୋକମାନେ କିଶୋର ଭାଇନା ମଟନ ଖାଇବାକୁ ଆସୁଥିଲେ, ଯାହା ବୋଧହୁଏ ତାଙ୍କ ପାଇଁ ଆଜି କାଳ ହୋଇଛି। ତେବେ ସବୁଠାରୁ ଆଶ୍ଚର୍ଯ୍ୟ କରୁଥିବା କଥା ହେଉଛି, ଖାଦ୍ୟ ଖାଉଥିବା କୌଣସି ବି ଗ୍ରାହକ କମ୍ପ୍ଲେନ୍ କରିନାହାନ୍ତି। ଆଜି ଭାଙ୍ଗିବା ସମୟରେ ମଧ୍ୟ ଅନେକ ଗ୍ରାହକ କହୁଥିଲେ, କିଶୋର ଭାଇନା ଖରାପ ଜିନିଷ ଦିଅନ୍ତି ନାହିଁ। ତେବେ କ'ଣ ପାଇଁ ବିଏମ୍ସି ଆକ୍ରୋଶମୂଳକ ଭାବରେ କିଶୋର ଭାଇନାଙ୍କ ମଟନ ଦୋକାନ ବନ୍ଦ କଲା? ତେବେ ସାଙ୍ଗମାନେ, ଏବେ ଦେଖିବାକୁ ବାକି ରହିଲା, କିଶୋର ଭାଇନାଙ୍କ ନୂଆ ହୋଟେଲ କେଉଁଠାରେ ଖୋଲୁଛି, କେଉଁଠାରେ ପୁଣି ଘରୋଇ ସ୍ୱାଦରେ କିଶୋର ଭାଇନାଙ୍କ ମଟନ ମିଳୁଛି।